ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ପୁଣି ରେକର୍ଡ 65 ଜଣଙ୍କ ଜୀବନ ନେଲା ଭାଇରସ୍। ଏଥିରେ ଖୋର୍ଦ୍ଧାରୁ ସର୍ବାଧିକ 14, ବରଗଡ ଓ କେନ୍ଦୁଝରରୁ 6 ଜଣ ଲେଖାଏଁ ମୃତ କରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,569 ପହଞ୍ଚିଛି। ସେପରି 24 ଘଣ୍ଟାରେ ରାଜ୍ୟରୁ 2,282 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 592 ଆକ୍ରାନ୍ତ ରହିଛନ୍ତି। ସେହିପରି କଟକରୁ 298, ମୟୂରଭଞ୍ଜରୁ 141, ପୁରୀରୁ 127 ଓ ଯାଜପୁରରୁ 111 ଆକ୍ରାନ୍ତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 25,461 ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଯଦି ଦେଖିବା ପୁଣି ଥରେ ସେ ସମାନ ଜିନିଷ ସାମ୍ନାକୁ ଆସୁଛି, ଯଦିଓ ପଜିଟିଭ କେସ୍ କହିବାରୁ ଗଲେ 3,000 ତଳକୁ ରହୁଛି, କିନ୍ତୁ ମୃତ୍ୟୁ ଉପରେ କୌଣସି ବ୍ରେକ୍ ଲାଗିପାରେ। ଏବଂ ଖାସ କରି ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ଆଜି ବି ସର୍ବାଧିକ 592 ପଜିଟିଭ ଚିହ୍ନଟ, ତା ସହିତ ମୃତ୍ୟୁ ସଂଖ୍ୟା ବି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ। ଦେଖନ୍ତୁ ନିର୍ମଳ, ନିଶ୍ଚିତ ଭାବରେ ଯେଉଁ ଡେଥ୍ ଅଡିଟ୍ ରିପୋର୍ଟ ସରକାର ବର୍ତ୍ତମାନ ଦେଉଛନ୍ତି, ସେଇ ଅନୁଯାୟୀ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିଛି। ଏବଂ ଆପଣ ଦେଖିବେ ଲଗାତାର ଭାବରେ 8 ଦିନ ହେବ 50 ଉପରେ ରହୁଛି ମୃତ୍ୟୁ ସଂଖ୍ୟା, ଏବଂ ଆଜି ଏ ରେକର୍ଡ ସବୁ ପୂର୍ବ ରେକର୍ଡକୁ ଟପି ଯାଇଛି। ଆଜି 65 ଅଛି ଡେଥ୍ ସଂଖ୍ୟା। ନିହାତି ଭାବରେ ଆକୁ ନେଇ ଚିନ୍ତା ପ୍ରକଟ କରାହଉଛି, କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗ ଦାବି, ଯେହେତୁ ଏଗୁଡ଼ିକ ପୂର୍ବ ଡେଥ୍ ଏବଂ ଏଗୁଡ଼ିକ ଅଡିଟ୍ ସମୟରେ ସାମ୍ନାକୁ ଆସୁ, ସେଥିପାଇଁ ଏହାକୁ ଏବେ ପରିପ୍ରକାଶ କରାହଉଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ବାହାରିଛି, ଯଦି ଏତେ ଦିନ ଲାଗିଯାଉଛି ଅଡିଟ୍ ପାଇଁ, ବର୍ତ୍ତମାନ ଯୋଉ 7-8 ଦିନ ଭିତରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ସେଇ ଲୋକଙ୍କର ପ୍ରକୃତ ସଂଖ୍ୟା କେତେ ଯାହାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ମଧ୍ୟ ଗୋଟେ ବଡ ସଂଶୟ ସୃଷ୍ଟି ହୋଇଛି। ସେଇ ରିପୋର୍ଟ କେବେ ଆସିବ? ଯଦି ଏ ରିପୋର୍ଟ 3-2 ମାସ ପୂର୍ବ ରିପୋର୍ଟ ବର୍ତ୍ତମାନ ଆସୁଛି, ତାହେଲେ ବର୍ତ୍ତମାନ ଯୋଉ 7-8 ଦିନର ଯୋଉ ରିପୋର୍ଟଟି କେବେ ଆସିବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ କାହିଁକି ସରକାର ସେହି ସମୟ ଦେଲେ ନାହିଁ, ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା, ସତୀଚୌରାର ଦୃଷ୍ଟି ହଉ, ଆପଣ ସତ୍ୟନଗର ଦୃଷ୍ଟି ହଉ, ନୟାଗଡ, ନୂଆପଡା, ନବରଙ୍ଗପୁର, ସବୁ ଜାଗାରେ କୋଭିଡ ଯୋଉ ଡେଥକୁ ନେଇକି ଜିଲ୍ଲା ପ୍ରଶାସନ ଗୋଟେ ତଥ୍ୟ, ରାଜ୍ୟ ସରକାରଙ୍କ ଯୋଉ ଡ୍ୟାସବୋର୍ଡ, କୋଭିଡ ଡ୍ୟାସବୋର୍ଡ, ସେଠି ଗୋଟେ ତଥ୍ୟ, ୟାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେଲା। ଏବଂ ଯେତେବେଳେ ସେଣ୍ଟ୍ରାଲ କମିଟି ଆସିଲେ ବା କେନ୍ଦ୍ରୀୟ କମିଟି ଆସିଲେ, ସେମାନେ ସିଧାସଳଖ ଡେଥ୍ ଅଡିଟ୍ ରିପୋର୍ଟ କାହିଁକି ଦିଆଯାଉନି ବୋଲି ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ସମୟରେ ସରକାର ସଚେତନ ହୋଇଥିଲେ ଏବଂ ସେବେଠୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ଏଇ ଡେଥ୍ ଅଡିଟ୍ ରିପୋର୍ଟକୁ ଦେଇ ଚାଲିଛନ୍ତି, ଏବଂ ଯେଉଁଥିରେ ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା ବଢୁଛି ନା କମୁଛି, ଏବଂ ଏଇଭଳି କେତେ ଅଡିଟ୍ ହବାକୁ ରହିଛି ମୃତ୍ୟୁ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି, ଯାହା ଉପରେ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ସଂକ୍ରମଣର ସ୍ଥିତି ଉପରେ ଦେଖିବା, ସଂକ୍ରମଣ ସ୍ଥିତି ଯଦିଓ ରାଜ୍ୟରେ କମୁଛି, 2,282 ପାଖାପାଖି ରହିଛି ଆଜି ସଂକ୍ରମଣ ସଂଖ୍ୟା, କିନ୍ତୁ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ଚିନ୍ତାଜନକ ପୂର୍ବ ଭଳି ରହିଛି। ଲଗାତାର ଭାବରେ ଆପଣ ଦେଖନ୍ତୁ, ଅପ୍ରେଲ ମାସଠୁ ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହୋଇଛି ରାଜ୍ୟରେ, ସେବେଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ 500 ପାଖାପାଖି ରହୁଛି ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ସ୍ଥିତି। ତ ୟାକୁ ନେଇକରି କେଉଁ ନା କେଉଁ ଚିନ୍ତା ପ୍ରକଟ କରାଯାଉଛି, ସବୁ ଜାଗାରେ କମୁଛି, ଖୋର୍ଦ୍ଧାରେ କାହିଁ କମୁନାହିଁ, ଏଠି ସବୁ ପ୍ରକାର ଷ୍ଟାଟି ସରକାର ଆପଣେଇ ସାରିଲେଣି, ତାପରେ ବି କାହିଁ କମୁନାହିଁ, ଏହା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଯଦି କୌଣସି ପ୍ରକାର ସଂକ୍ରମଣ କମିବନି, ଯେହେତୁ ଥାର୍ଡ ୱେଭର ସମ୍ଭାବନା ବି ଦେଖାଗଲାଣି କି ଆସିଗଲାଣି ବୋଲି ମଧ୍ୟ ଏମିତି ଆଶଙ୍କା ପ୍ରକାଶ ପାଉଛି, ତେଣୁ ତା ପୂର୍ବରୁ କିଭଳି ଭାବରେ ମୃତ୍ୟୁର ଟ୍ରେଣ୍ଡ ଉପରେ ରୋକ ଲାଗିବ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।